ବିଶିଂପୁର ସାଙ୍କୁଳାଇ ମନ୍ଦିର ଠାରୁ ଉଭୟ ପାର୍ଶ୍ୱ ଘଞ୍ଚ ଜଙ୍ଗଲ ଆଉ ମଝିରେ ସଂକୀର୍ଣ୍ଣ ପଥୁରିଆ ପଦଚଲା ରାସ୍ତା ଦେଇ ପାଖାପାଖି ତିନିଟି ପାହାଡ଼ ଅତିକ୍ରମ କଲାପରେ ଆମେ ପହଞ୍ଚିଛୁ ଏହି ପାହାଡ଼ିଆ ରାଣୀଗଡ଼ ଗାଁକୁ। ଚାଲନ୍ତୁ ଗାଁ ଭିତରକୁ ଯିବା, ଗାଁ ଲୋକଙ୍କୁ ସହିତ ଆଲୋଚନା କରିବା ଏବଂ ଏଠାକାର ଲୋକଙ୍କର ଜୀବନଶୈଳୀ କ'ଣ ତାକୁ ପରଖିବା। ପ୍ରକୃତିର କୋଳରେ ଅଭିଶପ୍ତ ଜୀବନ, ସରକାରୀ ଯୋଜନା ଏଠି ସାତ ସପନ, ଜଙ୍ଗଲ ଭେଦି ନା ପକ୍କା ରାସ୍ତା ହୋଇପାରୁଛି ନା ଏଠି ପହଞ୍ଚିପାରୁଛି ବିକାଶ। ବିନା ସହାୟତାରେ ଅସହାୟ ଜୀବନ ବଞ୍ଚୁଛନ୍ତି ଅଞ୍ଚଳବାସୀ। ଏ ହେଉଛି ବୋରିଗମା ବ୍ଲକର ରଣସପୁର ପଞ୍ଚାୟତର ରାଣୀଗଡ଼ା। ପଞ୍ଚାୟତ ସଦର ମହକୁମାଠାରୁ ସାତ କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁକୁ ଯିବାକୁ ହେଲେ ବିଶିଂହପୁର ସାଙ୍କୁଲାଇଠାରୁ ଦୁଇପଟେ ଘଞ୍ଚ ଜଙ୍ଗଲ ମଝିରେ ଅଙ୍କାବଙ୍କା ସଂକୀର୍ଣ୍ଣ ପଥରିଆ ପାଦଚଲା ରାସ୍ତାରେ ତିନିଟି ପାହାଡ଼ ଅତିକ୍ରମ କରି ଗଲେ ପଡ଼େ ରାଣୀଗଡ଼ ଗାଁ। ସ୍ୱାଧୀନତାର 77 ବର୍ଷ ପରେ ବି ଏଠି ବିକାଶ ତ ଦୂରର କଥା, କୌଣସି ସମସ୍ୟାର ସମାଧାନ ହୋଇପାରିନି। ଗାଁରେ 70 ପରିବାରର 500ରୁ ଉର୍ଦ୍ଧ୍ୱ ସଦସ୍ୟ ବସବାସ କରୁଛନ୍ତି, ମାତ୍ର ଏଯାଏଁ ଗାଁକୁ ପକ୍କା ରାସ୍ତା ଖଣ୍ଡିଏ ବି ସଂଯୋଗ ହୋଇପାରିନି। ଜମି ତମର ସେଠି ଅଛି ନା କେମିତି ନାଇଁ ଭୂତି ସଦାବେଳେ ଯାଉଛ ଗାଁରେ କାମ ନାହିଁ କି ନାଇଁ କାମ ନାହିଁ ସଦାବେଳେ ପାହାଡ଼ରେ ରାସ୍ତାରେ ଯାଉଛ କଷ୍ଟ ଲାଗୁନି ଜଙ୍ଗଲ ଭିତରେ ଡର ଲାଗୁନି କି ଖାଲି ରାସ୍ତା କାହିଁକି ପାଣି ସମସ୍ୟା ଗାଁର ଏକ ପ୍ରମୁଖ ସମସ୍ୟା। ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ନାହିଁ, ପାହାଡ଼ିଆ ଝରଣା କିମ୍ବା ଚୁଆ ପାଣି ଭରସାରେ ଏଠି ଦିନ କାଟୁଛନ୍ତି ଅଞ୍ଚଳବାସୀ। ଖାଲି ସେତିକି ନୁହେଁ, ଗାଁରେ ଶିକ୍ଷା ଭିତ୍ତିଭୂମି ମଧ୍ୟ ସଂକୀର୍ଣ୍ଣ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଗୃହ ନଥିବାରୁ ତାହା ସଠିକ୍ ପରିଚାଳିତ ହୋଇପାରିନି, ଫଳରେ ଶିଶୁମାନେ ପୁଷ୍ଟିକର ଖାଦ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ସେପଟେ ଗାଁରେ ଥିବା ପୁରୁଣା ସ୍କୁଲ ମଧ୍ୟ 2 ବର୍ଷ ହେବ ବନ୍ଦ ହୋଇଯାଇଛି। ସେଇଆ ବହୁତ ସମସ୍ୟା ଅଛି ଆଜ୍ଞା, ରାସ୍ତାର ସମସ୍ୟା ଅଛି, ପାଣିର ସମସ୍ୟା ଅଛି, ସ୍କୁଲ ସମସ୍ୟା ବି ଅଛି ଆଜ୍ଞା। ଚାଷବାସ କରି ଜଙ୍ଗଲ ଚାଷ କରୁଛି ଆଜ୍ଞା, ଏ ଧାନ ଚାଷ ତ କିଛି ନାହିଁ, ଗାଁରେ କାମ କିଛି ନାହିଁ ଆଜ୍ଞା, ତଡ଼େଇଲେ କାମ ମିଳୁଛି ନହେଲେ ନାହିଁ। ଗାଁରେ ମୁଖ୍ୟତଃ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି, ତେବେ ରୋଜଗାର କହିଲେ ସେଭଳି କିଛି ବି ନାହିଁ, ମାତ୍ର ପକ୍କା ଘର ଭତ୍ତାବଳି ଯୋଜନା ଏଠି ଅପହଞ୍ଚ। ଆଜି ବି ଗାଁର ଲୋକେ ଝାଟିମାଟି ଘରେ ଆବାସର ସ୍ୱପ୍ନ ଦେଖୁଛନ୍ତି। ସ୍କୁଲ ଆମର ଉଠି ଯାଇଛି, ଆମକୁ ଏବେ ମିଶାଇଛନ୍ତି ଜାନିଗୁଡ଼ା, ଜାନିଗୁଡ଼ାରେ ତମର ସ୍କୁଲ ମିଶିଗଲା ବୋଲି କହିଲେ। ହେଲେ ଆମର ପିଲା ଯାଇଛନ୍ତି ରଣସପୁର ହଷ୍ଟେଲ, ପଡ଼ାପଦର ହଷ୍ଟେଲ ଯାଇଛନ୍ତି, ପଡ଼ାପଦର ଗୋଟେ 14ଟା ଖଣ୍ଡେ ଯାଇଛନ୍ତି ପିଲା, ରଣସପୁର ଗୋଟେ 8ଟା ଖଣ୍ଡେ ଯାଇଛନ୍ତି। ବର୍ଷ ବର୍ଷ ଧରି ଗାଁରେ ପହଞ୍ଚି ପାରୁନି ମୌଳିକ ସୁବିଧା, ଏପଟେ ଏ ସବୁ ବିଷୟରେ ପ୍ରଶାସନ ଅବଗତ ଥାଇ ବି ସହାୟତା କ'ଣ, ଗ୍ରାଉଣ୍ଡରେ ପରିସ୍ଥିତି ଯାଞ୍ଚ ପାଇଁ ବି ପହଞ୍ଚିନି। ଦୀର୍ଘ 6 ମାସ ତଳେ ଅର୍ଗସ୍ ଟିମ୍ ଏହି ଉପାନ୍ତ ଅଞ୍ଚଳକୁ ପହଞ୍ଚିଥିଲା ଏବଂ ରାତ୍ରିକାଳୀନ ଭିଜୁଆଲ ଖବର ପ୍ରସାରଣ କରିଥିଲା। ତାପରେ ଏ ଗାଁକୁ ସୋଲାର ସେଲ୍ ମାଧ୍ୟମରେ ବିଦ୍ୟୁତ ଯୋଗାଇଛି ପ୍ରଶାସନ। ଆଜି ମଧ୍ୟ ଏହି ଗାଁରେ ପାନୀୟ ଜଳ ଏବଂ ରାସ୍ତାର ସମସ୍ୟା ରହିଛି। ଏତିକି ଭିତରେ ସରକାର ବଦଳିଛନ୍ତି ଏବଂ ରାଜ୍ୟରେ ନୂତନ ବିଜେପି ସରକାର ଆସିବା ପରେ ଏସବୁ ସମସ୍ୟାର ସମାଧାନ ହେବ ବୋଲି ଆଶାବାଦୀ ଅଛନ୍ତି ଗ୍ରାମବାସୀ। ଜୟପୁର ରାଣୀଗଡ଼ରୁ ରଞ୍ଜନ ମିଶ୍ର, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।